ଖଜୁରୀପଦା ଅଙ୍ଗନବାଡ଼ି କେନ୍ଦ୍ରରେ ଜାତୀୟ ପୁଷ୍ଟିକର ଦିବସ ପାଳିତ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଗୁରୁବାର ଦିନ ଜାତୀୟ ପୁଷ୍ଟିକର ଦିବସ ପାଳିତ ହୋଇଥିଲା। ଏଥିରେ ଆମ୍ବଝରି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରିଙ୍କି ଗିରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଙ୍ଗନବାଡ଼ି ସୁପରଭାଇଜର ଶ୍ରୀମତୀ କମଳିନୀ ମିଶ୍ର ଅନ୍ୟତମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଣ୍ଡା ଛତୁଆ, ବାଦାମ ଲଡୁ, ଗଜାମୁଗ, ଶାଗ, ଚକୁଳି, ବିରି ଚକୁଳି, ସଜନା ଶାଗ, ଗାଜର, ଅମୃତଭଣ୍ଡା, ଖେଚୁଡ଼ି କ୍ଷୀରି ଓ ସବୁଜ ପନିପରିବା ଆଦି ବିଷୟରେ ଶ୍ରୀମତୀ ମିଶ୍ର ଉପସ୍ଥିତ ମା'ମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏହା ବ୍ୟତୀତ ବାଉଁଶୁଳି ୱାଇସିଡିଆରେ କାର୍ଯ୍ୟରତ ଥିବା ଏକାଦଶୀ ଭୁକ୍ତା ସଞ୍ଜିତ କୁମାର ବେହେରା ମଧ୍ୟ ପୁଷ୍ଟିକର ଖାଦ୍ୟ ବାବଦରେ ଆଲୋକପାତ କରିଥିଲେ। ଆଶାକର୍ମୀ ମୈଥିଲି ଝାଙ୍କର, ସୁକାନ୍ତି ଝାଙ୍କର, ସାଇବଣୀ ମହାନନ୍ଦିଆ, ଇନ୍ଦିରା ଦାସ, ଶ୍ରୀମତୀ ମଲ୍ଲିକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ବୌଦ୍ଧରୁ ସୁଜିତ ଝାଙ୍କରଙ୍କ ରିପୋର୍ଟ, ସାଇବଣୀ ନ୍ୟୁଜ୍। ଯେନ୍ଟାକି ଆପଣ ଦେଖୁଥିବେ ଅଣ୍ଡା, ତୈଳ ଜାତୀୟ ଖାଦ୍ୟ ନାଇଁ, ଛୋଟ ଛୋଟ ମାଛ, ଏଇସବୁ ହେଉଛି ଶକ୍ତି ଯୋଗାସୀ। 2 ନମ୍ବର ଖାଦ୍ୟ ହେଲା ସୁରକ୍ଷା ଦେବାର ଲାଗି ପିଲାମାନଙ୍କୁ ଆପଣ ଜାଣିଛନ୍ ମହାତ୍ମା ଗାନ୍ଧୀର ସ୍ତ୍ରୀ ହେଉଛି କସ୍ତୁରବା ଗାନ୍ଧୀ। ତାଙ୍କୁ ଯେତେବେଳେ ଜ୍ୱର ହେଲା ତାଙ୍କୁ କହିଥିଲେ ଯେ ତୁ ଗୋଟେ ଜିନିଷ ଯଦି ଛାଡ଼ିଯିବୁ ତାହେଲେ ତୋର ଦେହ ସୁସ୍ଥ ହେଇଯିବା। କସ୍ତୁରବା ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀ ଲୁଣଟାକୁ ଛାଡ଼ି ଦେଇଥିଲେ, କାହିଁକିନା ଲୁଣଟାକୁ ଯାହା ପକ୍ଷେ ତାଙ୍କର ଦେହ ବି ସୁସ୍ଥ ହେଇଯାଇଥିଲା। ତେଣୁକରି ପିଲାମାନଙ୍କ ଲାଗି ସ୍ୱାସ୍ଥ୍ୟ ଲାଗି ସୁରକ୍ଷା ଦେବା ଲାଗି, ସ୍ୱାସ୍ଥ୍ୟ ମାନେ ସୁରକ୍ଷା ବେଲେ କୌଣସି ରୋଗ ଆକ୍ରମଣ ନାଇଁ କରବା ଲାଗି ଯେନ୍ ଆମେ କହୁଛୁ ସଜ ପନିପରିବା, ଶାଗ ହଉ, ଡାଲି ହଉ, କଞ୍ଚା ପନିପରିବା, ଏଇସବୁ ଖାଦ୍ୟ ମନୁଷ୍ୟକୁ ବା ଗୋଟେ ଶିଶୁଟାକୁ ସୁରକ୍ଷା ଦେଇଥାଏ ବା ବିଭିନ୍ନ ରୋଗରୁ ମୁକ୍ତ କରିଥାଏ। 3 ନମ୍ବର ଖାଦ୍ୟ ହେଲା ଗଠନ କରବାର ଲାଗି କ୍ଷୀର ହଉ, କ୍ଷୀର ଜାତୀୟ ଯାହା ଦ୍ରବ୍ୟ ଏଇଟାକୁ ଗଠନ କରିଥାଏ, ସୁସ୍ଥ ସୁନ୍ଦର କରିଥାଏ। ତେଣୁକରି ମା ମାନଙ୍କୁ ଅନୁରୋଧ ଯେ ପିଲାମାନଙ୍କୁ ଯଦି ଉଚିତ ପରିମାଣ ବି ଗୋଟେ ଅଛି ଯେ ଆପଣ ଜାଣିଥିବେ ଗୋଟେ ଶିଶୁ କେତେବେଳେ ସୁସ୍ଥ ବୋଲି ଜାଣିଥିବେ। ଆପଣଙ୍କ ଗୋଟେ ଏବେ କେତେ ମାସ ହେଲା ଶିଶୁକୁ 11 ମାସ ଶିଶୁକୁ ଆପଣ କେମିତି ଜାଣିବେ ଯେ ମୋର ପିଲାଟା ସୁସ୍ଥ ଅଛି ବୋଲି? ମା ମାନେ ଟିକେ କହିବେ କେମିତି ଜାଣମା ଗୋଟେ ପିଲାରେ ସୁସ୍ଥ ଅଛି ବୋଲି କେମିତି ଜାଣମା? ତା ଲକ୍ଷଣ କାଣା? ଯେ ତା ମ୍ୟାଲେରିଆ ହେଲେ ମୁଣ୍ଡ ଦୁଖାବା ନାଇଁ, ଶୀତ ଟାଙ୍କାବା, ସାଲଟେ ପଡବାକେ ପଡବା, ତା ଲକ୍ଷଣ କି ନାଇଁ? ତ ଗୋଟେ ପିଲା ସୁସ୍ଥ ହେଲା ବୋଲି କେମିତି ଜାଣବେ ମା ମାନେ?